ଅଷ୍ଟିନ ପାଠ ପଢ଼ିବୁ? ଲେଖେ ଏ ଲେଖେ। ଅଷ୍ଟିନ ନବୁ ପେନ୍ ନବୁ? ଅଷ୍ଟିନ ପେନ୍ ନବୁ? ଏଞ୍ଜେଲ ଏଞ୍ଜେଲ ପାଠ ପଢ଼େ ନେ ପଢ଼େ ନେ ପଢ଼େ ପଢ଼େ। କ'ଣ ଲେଖା ହେଇଛି ଏଠି? ସେଠି କାହିଁ ଯାଇଛୁ? ଏଞ୍ଜେଲ କାମୁଡ ନା ତାକୁ। ନା ନା ଏଞ୍ଜେଲ ଏଞ୍ଜେଲ ଅଷ୍ଟିନ ସେଠି ଖାତାରେ କ'ଣ ଲେଖା ହେଇଛି ଦେଖିଲୁ? ଦେଖିଲୁ ସେଠି କ'ଣ ଲେଖା ହେଇଛି? ଏଞ୍ଜେଲ ସବୁ ଜାଣିଛି ନା? ଏଞ୍ଜେଲ ସବୁ ପାଠ ପଢ଼ା ଜାଣିଛି। ଖାତା ବହି ଏମିତି ଚିରିକି ଥୋଇଦେବ। ଯା ଅଷ୍ଟିନକୁ ଆଣେ। ଅଷ୍ଟିନକୁ ଆଣିଲୁ ଏଞ୍ଜେଲ ଆଣିଲୁ। ଇସ୍ ପାଣି କରିଦେଇଗଲା। କ'ଣ ଅଷ୍ଟିନ ସେଇଠି ବସିଥିବୁ? ପାଠ ପଢ଼ିବୁ? ଛାତକୁ ଯିବା? ଛାତକୁ ଯିବା? ଓହ୍ଲା ତଳକୁ ଓହ୍ଲା ଅଷ୍ଟିନ। ଖଟରୁ ତଳକୁ ଓହ୍ଲା। ଅଷ୍ଟିନ ଓହ୍ଲା ନା। ମନା ହେଇଥିଲା ନା ଖଟକୁ ଚଢ଼ିବୁନି। ଓହ୍ଲା। ଆରେ ଏଞ୍ଜେଲ ଆସିଗଲା। ଖାତା ଚିରିଦେବ ଖାତା ଚିରିଦେବ। ଓହ୍ଲା ଦି ଜଣ ତଳକୁ। ଅଷ୍ଟିନ ଅଷ୍ଟିନ ଓହ୍ଲା ମାଡ଼ ଖାଇବ। ଓହ୍ଲା ଅଷ୍ଟିନକୁ କୋରୋନା ହେଇଛି। ଅଷ୍ଟିନ ଚିଙ୍କୁଛୁ କାହିଁ? କୋରୋନା ହେଇଛି ତତେ? ଏଞ୍ଜେଲ କାମୁଡ ନା ତାକୁ। ଏଞ୍ଜେଲ ଛାଡ଼ ସେ ତଳକୁ ଆସିବ। ତୋରି ଭୟରେ ସେ ଉପରକୁ ଯାଇଛି। ଉଠିଲୁ ଯା ଏଞ୍ଜେଲ ଯା ଯା। ତୁ ବାହାରେ ଦେଖିଲୁ କିଏ ଆସିଛି? ଏଞ୍ଜେଲ ଯା ଓହ୍ଲା ଓହ୍ଲା ଯା ଦେଖିବୁ ବାହାରେ କିଏ ଆସିଛି। ଓହ୍ଲା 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 ତୁ ତାକୁ ଓହ୍ଲାଇବାକୁ ଓହ୍ଲା ଓହ୍ଲା ଓହ୍ଲା। ଅଷ୍ଟିନ ନା ନା ଏଞ୍ଜେଲ ଏଞ୍ଜେଲ ନା ନା ତ ମନା ହେଇଥିଲା ନା। ଯା ଛାଡ଼େ ଅଷ୍ଟିନକୁ ଛାଡ଼େ। ए खट उपर दुई जन जाक ओह्ला। अष्टीन जा तळकु जा तळकु जा। एंजल बेडशीट कहीं भिड़लु तो मना है ना। जा जा अष्टीन भी तळकु जा जा तळकु जा अष्टीन
घूम ऑस्टिन डरुचु कहीं डर के आगे जीत है। डर के आगे जीते। अब जाओ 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 जा। एबे चला पळेले समस्ते तळକୁ चला ऑस्टिन। अरे ढरकुरा कुटी कर एबे जा। अरे तळକୁ जा ना ऑस्टिन। ऑस्टिन चल बिस्कुट खाइबा चला चल बिस्कुट खाइबा आस आस बिस्कुट के खाइबा बिस्कुट खाइबनी आस।